ଆଜ୍ଞା ନମସ୍କାର। ମୋ ନାମ ହେଉଛି ବିଜୟ ଜାନି। ମୁଁ ଉମାଶଙ୍କର ସବୁଦିନ ଲିମିଟେଡ୍ ତରଫରୁ ଆସିଥିଲି। ମୁଁ ସୁନ୍ଦର ଆଜ୍ଞାଙ୍କର କ୍ଷେତରେ ଆସି ପହଞ୍ଚିଛି। ଦେଖିପାରୁଥିବେ ସେ ଆଜ୍ଞା କି ସୁନ୍ଦର ଭାବରେ ପିଆଜ ଚାଷ କରୁଛନ୍ତି। ବହୁତ ଭଲ ଲାଗୁଛି, ହାରା ଭରା ବି ଦିଶୁଛି। ଦେଖିପାରୁଥିବେ ତାର ବୁନ୍ଦ ବି କେଡ଼େ ବଡ଼ ଦିଶୁଛି। ଏଠି ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ହେଇକରି ଧରିଛି। ଆଉ ତା ସହିତ ସେ ଟମାଟୋ ଚାଷ ବି କରୁଛନ୍ତି। ଯାଇ ଦେଖାଉଛି ଆପଣଙ୍କୁ କି ସୁନ୍ଦର ଭାବରେ ଟମାଟୋ ଚାଷ କରିଛନ୍ତି। ଦେଖିପାରୁଥିବେ ଗଛ ବି ହାରା ଭରା ହେଇ ସବୁଜ ସବୁଜ ହେଇ ଦିଶୁଛି। ତା ସହିତ ବାଦାମ ଚାଷ ବି କରିଛନ୍ତି। ଦେଖିପାରୁଥିବେ ଏଇଟା ବାଦାମ ଚାଷ କରିଛନ୍ତି ଏଇଠି। ଆଉ ତଳେ ବି କରିଛନ୍ତି। ଏଠି ଛୋଟିଆ ଜାଗାରେ ବହୁତ ପ୍ରକାର ଚାଷ କରୁଛନ୍ତି। ବହୁତ ଭଲ ଲାଗୁଛି। ଯିବା ସେ ଆଜ୍ଞା ଠାରୁ ଜାଣିବା କି ପଦ୍ଧତିରେ କରୁଛନ୍ତି, କେଉଁ ସାର ପ୍ରୟୋଗ କରିଥିଲେ ସେ ଆଜ୍ଞାଙ୍କର ପରିଚୟ ନେବା। ତା ସହିତ ତାଙ୍କେ କେଉଁ ପଦ୍ଧତିରେ କରୁଛନ୍ତି ତାଙ୍କଠାରୁ ବୁଝିବା। ଆଜ୍ଞା ନମସ୍କାର। ଆଜ୍ଞା ଆପଣଙ୍କର ପରିଚୟ ଦେବେ। ଆପଣଙ୍କର ନାମ, ସୁନ୍ଦର ଆଇଥିଲା ଗାଁ, ପତଣ୍ଡା ପଞ୍ଚାୟତ, ପତଣ୍ଡା ବ୍ଲକ, ନନ୍ଦପୁର ଜିଲ୍ଲା। କୋରାପୁଟ। ଆଜ୍ଞା ଆପଣ ବହୁତ ସୁନ୍ଦର ଭାବରେ ଚାଷ କରୁଛନ୍ତି। ହେଲେ କି ସାର ପ୍ରୟୋଗ କରୁଛନ୍ତି ସେ ବାବଦରେ ଟିକେ କୁହନ୍ତୁ। ଆଜ୍ଞା ଆପଣଙ୍କର ଚାଷ ବହୁତ ସୁନ୍ଦର ଲାଗୁଛି। ହେଲେ ସେଇ ଚାଷରେ କି ସାର ପ୍ରୟୋଗ କରୁଛନ୍ତି, କେଉଁ ପଦ୍ଧତିରେ କରୁଛନ୍ତି ଆଜ୍ଞା? ସେ ଗୁରୁମୁର ୟୁରିଆ ଆରି ଆମର ଦେଶୀ ଗୋବର ଖତ ଟିକେ ପକାଇଲି, କମ୍ କଲି। ଆଜ୍ଞା ଏଇ ବର୍ଷ ଟିକେ କମାଇ କରି ଦେଇଛନ୍ତି। କମାଇ କରିଦେଇଛି। ହେଲେ ଆଜ୍ଞା ଦେଶୀ ଗୋବର ଖତ ବୋଲେ ଯେଉଁଟାକି ଆପଣଙ୍କୁ ଦିଆହେଇଥିଲା ସେ ହଁ ଖତ ସେ କଥା ପ୍ୟାକେଟରୁ ଯେଉଁଟା ଦେଇଥିଲେ, ପ୍ୟାକେଟ୍ରେ ଦେଇଥିଲେ ସେଇଟା ଶୈଳ ଅମୃତ ଦେଇଥିଲେ, ହଁ ସେଇଟା ପକାଇଛନ୍ତି। ଏ ପକାଇଛି। ବର୍ଷ ଟିକେ ସାର କେତେ ଦେଇଛନ୍ତି ଆଜ୍ଞା? ସାର କମାଇ କରି ଏ ଦେଇଛି। ବର୍ଷ ଟିକେ କମାଇ କରିକି କରି ଦେଇଛନ୍ତି। ଦେଇଛି। ବହୁତ ସୁନ୍ଦର ଲାଗୁଛି ଆଜ୍ଞା ଆପଣଙ୍କର ଚାଷ। କି ଚାଷ କରୁଛନ୍ତି ଆଜ୍ଞା? ବାଦାମ, ଆଜ୍ଞା ରସୁଣ, ପିଆଜ, ତାପରେ ଟମାଟୋ। ଓ 4-5 ପ୍ରକାର ହଇ ଚାଷ କରୁଛନ୍ତି। ହଇ ଆପଣଙ୍କର ଚାଷ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଏ ବର୍ଷ ଆଗ ବର୍ଷ ଏମିତି ରହୁଥିଲା କି ଆଜ୍ଞା? ନାଇଁ ଆଗ ବର୍ଷ ନାଇଁ। ଆଗ ବର୍ଷ ଏମିତି ରହୁନଥିଲା। ଏ ବର୍ଷ ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି। ସବୁଜ ହେଇ ଦିଶୁଛି ନାଇଁ କି? ହଇ ଆପଣ ତ ବହୁତ ଖୁସିରେ ଥିବେ ଆଜ୍ଞା। ଖୁସିରେ ତ ଅଛି ଆଉ। ଆଜ୍ଞା ହେଲେ ଆଜ୍ଞା ଏଇ ବର୍ଷ ଖର୍ଚ୍ଚ କେମିତି ହେଇଛି ଆଜ୍ଞା? ଏ ବର୍ଷ ଗୋଟେ ବର୍ଷକୁ 10-12 ହଜାର ଖର୍ଚ୍ଚ ହେଉଥିଲା। ଏ ବର୍ଷ ଗୋଟେ 7-8 ହଜାର ଖର୍ଚ୍ଚ ହେଉଛି। ହଁ ଏଇ ବର୍ଷ ଟିକେ ଆପଣଙ୍କର ଖର୍ଚ୍ଚ କମିଯାଇଛି। ଖର୍ଚ୍ଚ କମିଯାଇଛି। ଇଏ ଜୈବିକ ଖତ ପକାଇଥିବାରୁ, ହଇ ଶୈଳ ଅମୃତ ପକାଇଥିବାରୁ ଏ ବର୍ଷ ଟିକେ ଖର୍ଚ୍ଚ କମିଯାଇଛି। ଖର୍ଚ୍ଚ କମିଯାଇଛି। କାହିଁକି ନା ଆପଣ ସାର ଟିକେ କମାଇ ଦେଇଛନ୍ତି ଏ କମେଇ ବର୍ଷ। ଦେଇଛି। ସାରରେ ବହୁତ ଖର୍ଚ୍ଚ ପଳାଉଥିଲା। ହଇ ହେଲେ ଆଜ୍ଞା ଅମଳ କେମିତି ହେବ ବୋଲିକରି ଆଶା ରଖୁଛନ୍ତି? କେତେ ହେବ ବୋଲି ଆଶା ରଖୁଛନ୍ତି? ମୋର ଖୁସିରେ ଏ ବର୍ଷ ଗୋଟେ 4-5 ବସ୍ତା ଅଧିକ ହେବ ଲଗା ବୋଲି ଆଶା ଅଧିକ ରଖୁଛନ୍ତି। ହେବ ବୋଲି ଆଶା କରୁଛି। ହେଲେ ସବୁଥିରେ ଗୋଟେ ପକେଟ ଅଧିକ ଲଗା ହେବ ବୋଲି ଆଶା ହଁ ରଖୁଛନ୍ତି। ହେଲେ ଆଜ୍ଞା ଆପଣ ଆଗାମୀ ବର୍ଷରେ କେତେ ନେବେ? ଏ ବର୍ଷ ତାରିଖର ଦେଖିବି ବୋଲି ଗୋଟେ ବସ୍ତା ନେଲି। ଆଇବା ବର୍ଷ ଯଦି ହବ ବୋଲେ ଗୋଟେ 3-4 ବସ୍ତା ଅଧିକା ନେବି। ହଁ ଏଇ ବର୍ଷ ଆପଣ ଟ୍ରାଏଲ୍ ପାଇଁ ହଁ ନେଇଥିଲେ। ହେଲେ ଆପଣଙ୍କର ତ ଭଲ ହେଉଛି, ସେଥିପାଇଁ ବୋଲି ଆସନ୍ତା ବର୍ଷରେ 3-4 ପକେଟ ଅଧିକ ନେବେ ବୋଲି କହୁଛନ୍ତି ନାଇଁ ଆଜ୍ଞା? ହଁ ଆଜ୍ଞା ଅନ୍ୟ ଚାଷୀ ଭାଇମାନଙ୍କୁ କଣ ଉପଦେଶ ଦେବେ? ଆଜ୍ଞା ଅନ୍ୟ ଚାଷୀ ଭାଇମାନଙ୍କୁ କଣ ଉପଦେଶ ଦେବେ? ଏ ଆଜ୍ଞା ମନ ଖତ ଦେବେ। କମ୍ ଖତରେ ଆଜ୍ଞା ଅନ୍ୟ ଚାଷୀ ଭାଇମାନଙ୍କୁ କଣ ଉପଦେଶ ଦେବେ? ଖତ ଆଣିକରି ପକାନ୍ତୁ। ଆଜ୍ଞା ମନ ପାଖରେ ଖତ ଆଣି ପକାଅ। ତାପରେ କମ୍ ଖର୍ଚ୍ଚରେ ଲାଭ ଟିକେ ବେଶୀ ହେଉଛି। ମାଟି ଟିକେ ଲୁଜ୍ କରି ମାଟି ବି ଟିକେ ଲୁଜ୍ ରହୁଛି। ଲୁଜ୍ ରହୁଛି। ହଁ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଚାଷ ଦେଖି ତ ବହୁତ ସୁନ୍ଦର ଲାଗିଲା। ଆପଣ ଅନ୍ୟ ଚାଷୀମାନଙ୍କୁ ଭଲ ବାର୍ତ୍ତା ଦେଲେ।
କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇବେ। ଆଉ ନିଜର ମାଟି ବି ହାଲକା ରହୁଛି, ତା ସହିତ ପରିବେଶ ବି ଭଲ ରହିବ, ନିଜର ଦେହ ବି ସୁସ୍ଥ ରହିବ, ତା ସହିତ ପବନ ବି ଭଲ ରହିବ। ବହୁତ ଧନ୍ୟବାଦ ଆଜ୍ଞା। ଏମିତି ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ। ଆପଣଙ୍କୁ ଉମାଶଙ୍କର ସବୁଜ ଦିନିଆ ଲିମିଟେଡ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଆଜ୍ଞା। ନମସ୍କାର।